ପୁଣି ବାହା ହେଲେ କି ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଅଲିଉଡ୍ ଅଭିନେତା ଅନୁଭବକୁ ନେଇ ବଢ଼ିଲା ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ ଆଉ ଫଟୋ। ଏହିସବୁ ଫଟୋ ଓ ଭିଡିଓକୁ ନେଇ ଏବେ ପ୍ରବଳ ଚର୍ଚ୍ଚା। ଏସବୁ ଦୃଶ୍ୟ ଦେଖିବା ପରେ ଆପଣ ବି ଅନୁମାନ କରୁଥିବେ କି ଅନୁଭବ ପୁଣି ଥରେ ବାହା ହୋଇଗଲେ। କାରଣ ବେଦୀ ସଜା ହୋଇଛି, ବେଦୀ ଉପରେ ବରବେଶରେ ଅନୁଭବ ବସିଛନ୍ତି। ଖାଲି ବସିଛନ୍ତି ତାହା ନୁହେଁ, ବରଂ ଯେମିତି ବିବାହ ହୁଏ ଏଇଠି ଠିକ୍ ସେମିତି ସବୁକିଛି ଚାଲିଛି। ବେଦୀ ଉପରେ କନିଆ ବି ଅଛନ୍ତି, ଆଉ ଏସବୁ ଦୃଶ୍ୟ ଦେଖିବା ପରେ ଆପଣ ବି କହିବେ ଅନୁଭବ ପୁଣି ଥରେ ବିବାହ କରୁଛନ୍ତି। ତେବେ ସୋସିଆଲ ମିଡିଆରେ ଅନୁଭବଙ୍କର ଏହି ଫଟୋକୁ ନେଇ ଅନେକ କିଛି ଚର୍ଚ୍ଚା ହେଉଛି। ପୁରା ଫୁଲରେ ସଜା ହୋଇଛି ବେଦୀ, ଉପସ୍ଥିତ ଅଛନ୍ତି ଶହ ଶହ ଦର୍ଶକ, ବ୍ରାହ୍ମଣ ବି ଉପସ୍ଥିତ ଅଛନ୍ତି। ଯେମିତି ବୈଦିକ ରୀତିନୀତିରେ ବିବାହ ହୁଏ ଏଇଠି ଠିକ୍ ସେମିତି ଚାଲିଛି ପ୍ରସ୍ତୁତି। ଦେଖନ୍ତୁ ଏହି ଭିଡିଓ କେମିତି ଗଣ୍ଠିଆଳ ପଡ଼ିଛି, ଉପସ୍ଥିତ ଦର୍ଶକ ବି ଫୁଲ ପକାଉଛନ୍ତି। ଏସବୁ ଦେଖିବା ପରେ ଯିଏ ନାହିଁ ସିଏ କହିବ ଅନୁଭବ ପୁଣି ଥରେ ବିବାହ କରୁଛନ୍ତି। ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବୈବାହିକ ବିବାଦକୁ ନେଇ ଅଭିନେତା ତଥା କେନ୍ଦ୍ରାପଡ଼ାର ସାଂସଦ ଏବେ କୋର୍ଟ କଚେରୀ ମାମଲାରେ ଛନ୍ଦି ହୋଇ ରହିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶାଶୁଘର ଛାଡ଼ିଛନ୍ତି ବର୍ଷା। ଖାଲି ଏତିକି ନୁହେଁ, ବରଂ ଅନୁଭବଙ୍କ ସହ ଦିଲ୍ଲୀର ତାଙ୍କର କୌଣସି ଜଣେ ବାନ୍ଧବୀକୁ ନେଇ ଚର୍ଚ୍ଚା ମଧ୍ୟ ଥମିନି। ଠିକ୍ ଏହି ସମୟରେ ଅନୁଭବ ବିବାହ କରୁଥିବାର ଦୃଶ୍ୟ ସମ୍ବଳିତ ଏହି ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଆଉ ଚର୍ଚ୍ଚା ହେଉଛି ସେ ପୁଣି ଥରେ ବିବାହ କଲେ ବୋଲି। ହେଲେ ଜଣାପଡ଼ିଛି କି ଭାଇରାଲ ହେଉଥିବା ଏହି ଫଟୋ ଓ ଭିଡିଓଗୁଡ଼ିକ ଅନୁଭବଙ୍କର କୌଣସି ଏକ ନୂଆ ଫିଲ୍ମର ସୁଟିଂ ବେଳର, ଅର୍ଥାତ୍ ଅନୁଭବ ବିବାହ ହେଉଛନ୍ତି କିନ୍ତୁ ସତସତିକା ନୁହେଁ, ବରଂ ଫିଲ୍ମ ବାହାଘରର। ବାହାଘର ଅସଲି କି ନକଲି ଏହା ତ ସ୍ପଷ୍ଟ ହୋଇଗଲା, କିନ୍ତୁ ଏହା ଭିତରେ ମାଇଲେଜ୍ ନେଇଗଲା ତାଙ୍କର ନୂଆ ଫିଲ୍ମ। ଯେହେତୁ ଏତେ ମାତ୍ରାରେ ଚର୍ଚ୍ଚା ହେଲା, ତେଣୁ ଫିଲ୍ମକୁ ନେଇ ନିଶ୍ଚିତ ଅପେକ୍ଷା କରିବେ ଦର୍ଶକ। ତେବେ ଦର୍ଶକଙ୍କୁ ଭୁଆଁ ବୁଲାଇବାକୁ ଫିଲ୍ମ ପ୍ରଡକ୍ସନ୍ ସଂସ୍ଥାର ଏହା ଏକ ଚତୁର ଉପାୟ ନୁହେଁ ତ? ବ୍ୟୁରୋ ରିପୋର୍ଟ, ଓଟିଭି।